سيتا شروع کریں We'll be right back.
যাত্রা নহে এইটা দেশ পাই যাত্রা সমস্তক পাই যাত্রা কাহি কি দেশ স্বাধীন কংগ্রেস পার্টির নেতৃত্ব মানে হি করিছিলে সেইতে পাই সেই দরদ নেই কি আমি আজ আসিছু আর যে মানে দেশের মাপিনা মানে লিখুছিলে তথা ইংরেজ মানকৰ গোলামি করুছিলে তাঙ্কু দরদ আপনক পাই হব নাই আপন মানে সময় রহৰ জাগি যাঁতু আর ভারত ছেড়ে যাত্রার আপন মানে সামিল হতু আর আপনার ধন্যবাদ করি সুন্দরগড়ে বিপুল মাত্রার যে ভারত ছেড়ে যাত্রী সরব পট্টনাক রাহুল গান্ধী যে সমর্পণ দিয়েছি তাপাই মু বিশেষ বিশেষ ধন্যবাদ আর আভারি বহুত বহুত ধন্যবাদ ভারত মাতা কি ভারত মাতা কি ভারত মাতা কি জয় কংগ্রেস জয় কংগ্রেস ধন্যবাদ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲ ମହୋଦୟ ଆମ ରାଜଗାଙ୍ଗପୁରର ବିଧାୟକ ଆମର କାନୁଆ ନେତା ଯୁବ ନେତା ଆଦିବାସୀ ନେତା ଡକ୍ଟର ରେଖା ବାବୁ ପୂର୍ବତନ ବିଧାୟକ ଆମର ଶ୍ରୀଯୁକ୍ତ ଜନାର୍ଦ୍ଦନ ବାବୁ ଆପଣମାନଙ୍କର ଏଠି ଯେଉଁ ପ୍ରାର୍ଥୀ ଥିଲେ ଯିଏକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବାବୁଙ୍କର ଝିଅ ଶ୍ରୀମତୀ ଅମିତା ମହୋଦୟା ଏବଂ ଏସ୍ଟି ସେଲ୍ ଏସ୍ସି ସେଲ୍ ଓବିସି ସେଲ୍ ସମସ୍ତ ସେଲ୍ର କର୍ମକର୍ତ୍ତା ବୃନ୍ଦ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ମହିଳା କଂଗ୍ରେସ ସେବାଦଳର ସମସ୍ତ କର୍ମକର୍ତ୍ତା ଏବଂ ପ୍ରଦେଶ କଂଗ୍ରେସ କମିଟିର ଆମ ସାଙ୍ଗରେ ଆସିଥିବା ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ଆଜି ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରବେଶ କରିବା ବେଳକୁ ସୁନ୍ଦରଗଡ଼ ସହରରେ ଆମକୁ ବିପୁଳ ଭାବରେ ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ ମୋ ତରଫରୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସୁନ୍ଦରଗଡ଼ବାସୀଙ୍କୁ ଏବଂ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟିକୁ ଧନ୍ୟବାଦ ଜ୍ଞାପନ କରୁଛି କୃତଜ୍ଞତା ଜ୍ଞାପନ ଆପଣମାନେ ସମସ୍ତେ ଜାଣିଥିବେ 2014 ନିର୍ବାଚନ ପୂର୍ବରୁ କେନ୍ଦ୍ରରେ ଥିବା ବିଜେପି ସରକାର ଯିଏକି ବଡ଼ ବଡ଼ ସ୍ୱପ୍ନ ଦେଖେଇଲେ ଭାରତବର୍ଷକୁ କହିଲେ 2 କୋଟି ଯୁବକ ଚାକିରି ଦିଆଯିବ 15 ଲକ୍ଷ ଟଙ୍କା ଘରକୁ ଘର ଦିଆଯିବ ସରକାର ବୃଦ୍ଧି ଘଟା ଛନ୍ତି ସବୁ ଠିକ୍ ଭାବରେ କହିଯିବ କିଛି ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ ପରିବାର ଅଛନ୍ତି ଯେତେ କଂଗ୍ରେସ ଶୁଭେଚ୍ଛୁ ଶୁଭେ ଅଛନ୍ତି ସମସ୍ତଙ୍କୁ ସାମିଲ ନେଇକରି ମୁଁ ଲଢ଼େଇ କରିବାକୁ ଯାଉଛି ଆପଣମାନଙ୍କର ଶକ୍ତି ହେଉଛି କଂଗ୍ରେସର ଶକ୍ତି ଆମର ଶକ୍ତି ହେଉଛି ଆପଣମାନଙ୍କୁ ନେଇକରି ଯେଉଁ ଲଢ଼େଇ କରିବାକୁ 2024 ଯାଉଛୁ ବିଧାୟକ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଆପଣମାନଙ୍କର ଆଶୀର୍ବାଦ ରହୁ ଏବଂ ଆପଣମାନେ ସେହି ହିସାବରେ କାମ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ନମସ୍କାର ଜୟ ହିନ୍ଦ ଜୟ କଂଗ୍ରେସ ବହୁତ ବହୁତ ଧନ୍ୟବାଦ ସାର୍ ଟିକେ ଭାଇ ସବୁ ଟିକେ ଆପଣ